ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲିପ୍ସା ମହାନ୍ତି ଭୁବନେଶ୍ୱରରୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବୁଧ ଗ୍ରହ ବିଷୟରେ କିଛି ଜାଣିବା ପାଇଁ। ତା ପୂର୍ବରୁ ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବୁଧ ଗ୍ରହଙ୍କୁ କେମିତି ବଳବାନ କରିବେ? ବୁଧ ଗ୍ରହଙ୍କୁ ବଳବାନ କରିବାକୁ ହେଲେ ଆପଣ ଆପଣଙ୍କ ଭଉଣୀମାନଙ୍କୁ ଭଲ ବ୍ୟବହାର ଦେଖେଇବେ। ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ କି ଆପଣ ପିଇସି ଆଉ ଛୋଟ ଛୋଟ କନ୍ୟାମାନଙ୍କୁ ବହୁତ ଭଲ ବ୍ୟବହାର ଦେଖେଇବେ। ସେମାନଙ୍କୁ କିଛି ବୁଧବାରକୁ ବୁଧବାର କିଛି ଗ୍ରୀନ୍ କଲର୍ ଜିନିଷ ଗିଫ୍ଟ କରିପାରନ୍ତି। ତା ବଦଳରେ ଆପଣଙ୍କ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇବେ। ତାପରେ ଓଁ କ୍ଲିଂ କୃଷ୍ଣାୟ ନମଃ 108 ଥର ଜପ କରିବେ। ଗଣେଶଙ୍କ ଆରାଧନା ଟିକେ ବେଶୀ ଭଲ ଭାବରେ କରନ୍ତୁ। ତାପରେ ଓଁ ଗଂ ଗଣପତୟେ ନମଃ 108 ଥର ଜପ କରନ୍ତୁ। କିନ୍ନରମାନଙ୍କ ଆଶୀର୍ବାଦ ନିଅନ୍ତୁ। ତାଙ୍କୁ କିଛି ଗ୍ରୀନ୍ ଜିନିଷ ଗିଫ୍ଟ କରନ୍ତୁ, ପଇସା କିଛି ଦାନ ଦିଅନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ତା ଫଳରେ ଆପଣଙ୍କ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇଥାନ୍ତି। ଗୁଜୁରାତି ଖାଇକି ଯାଆନ୍ତୁ। ଶାଗ କିଛି ମାନେ ଗାଈମାନଙ୍କୁ ବୁଧବାର ବୁଧବାର ଖାଇବାକୁ ଦେବେ। ତାପରେ ଆପଣମାନଙ୍କ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବେ। ଏତିକି କହି ରହୁଛି, ଧନ୍ୟବାଦ।